ଶୁଭ ସନ୍ଧ୍ୟା ସମସ୍ତଙ୍କୁ, ଆମ ଚ୍ୟାନେଲକୁ ସୁସ୍ୱାଗତମ। ଗତ ଅଧ୍ୟାୟରେ ଆମମାନେ କଥା ହେଇଥିଲେ ଯେ ଅବଧୂତ ସଂସାର ମଧ୍ୟରେ ରହି ମଧ୍ୟ ସଂସାରରୁ ଅଲଗା କେମିତିକା। ତ ଅବଧୂତ ବୁଲି ବୁଲି ଥରେ ଯଦୁରାଜାଙ୍କ ପାଖକୁ ଆସିଲେ, ଯେଉଁ କଥା କୃଷ୍ଣ ଉଦ୍ଧବଙ୍କୁ କହୁଛନ୍ତି। ଏବେ ଯଦୁ ଯେତେବେଳେ ଏଡ଼େ ବଡ଼ ତେଜସ୍ୱୀ ଯୋଗୀଙ୍କୁ ଦେଖିଲେ, ଏଡ଼େ ବଡ଼ ତେଜସ୍ୱୀ ସନ୍ନ୍ୟାସୀଙ୍କୁ ଦେଖିଲେ, ଆଶ୍ଚର୍ଯ୍ୟ ହୋଇଗଲେ ଯଦୁ ଯେ ସଂସାର ଭିତରେ ସତରେ ଏମିତିଆ ଯୋଗୀ ଅଛନ୍ତି ନା ନା। କାହିଁକି ନା ସଂସାରରେ ରହୁଥିବା ଲୋକମାନେ ସାଧାରଣତଃ ସାଂସାରିକ ସୁଖ ପାଇଁ ବ୍ୟାକୁଳ ଥାଆନ୍ତି, ସ୍ପେଶାଲି ଧର୍ମ, ଅର୍ଥ ଆଉ କାମ। କିଛି ନ କରିକି ଧର୍ମ ଅର୍ଜନ ହେଇଯାଉ, କିଛି ନ କରିକି ପଇସା ମିଳିଯାଉ, କିଛି ନ କରିକି ସବୁ କାମନାର ପୂରଣ ହେଇଯାଉ, ହେଲେ ସାଧାରଣ ଲୋକ ଚାହେଁ, ସବୁ ଲୋକମାନେ ଚାହାନ୍ତି। ଯଦି ଦେଖୁଛନ୍ତି ଯେ ଅବଧୂତ ଏମିତି ଜଣେ ଯୋଗୀ ଯେ ସଂସାର ଭିତରେ ଅଛନ୍ତି, କିନ୍ତୁ ମୁଁ ପଦ୍ମପତ୍ରରେ ଯେମିତି ପାଣି ଲାଗେନି, ଠିକ୍ ସେହିପରି ଭାବରେ ସଂସାରରେ ବିଚରଣ କରୁଛନ୍ତି। ଯଦୁ ପଚାର, ପ୍ରଥମେ ପ୍ରଣାମ କଲେ ଅବଧୂତଙ୍କୁ। ଭାଗବତକାର ସୁନ୍ଦର ଭାବରେ ଲେଖୁଛନ୍ତି, ଭୋମୁନି ନମେ ତୋଚରଣେ ଏକାନ୍ତେ ଭ୍ରମ କି କାରଣ। ଯଦୁ ପଚାରୁଛନ୍ତି ଯେ ହେ ମୁନି ଶ୍ରେଷ୍ଠ, ଆପଣ ଏକାନ୍ତରେ କାହିଁକି ଏ ସଂସାରରେ ଭ୍ରମଣ କରୁଛନ୍ତି? ଅର୍ଥ କୌଣସି ସଙ୍ଗ ନାହିଁ। ଏ ଯୁଗରେ ଯେଉଁମାନେ ସାଧୁ ସନ୍ନ୍ୟାସୀ ଯୋଗୀ ଦେଖାଉଛନ୍ତି ହୋଇଛନ୍ତି, ସେମାନେ ସାଧାରଣତଃ କିଛି ଦିନ ପରେ ଲୋକପ୍ରିୟତା ହାସଲ ହେଇଗଲା ପରେ ସେମାନେ ନିଜକୁ ଦେଖେଇ ହୁଅନ୍ତି, ମଠ ମନ୍ଦିର ପଇସା। ମୁଁ କାହା ନାଁ ନେଉନାହିଁ, ବଟ୍ ଏମିତି ଆମେ ବହୁତ ଦେଖିଛେ। କିନ୍ତୁ ଯଦି ପ୍ରଥମ ଥର ପାଇଁ ଏମିତି ଜଣେ ସନ୍ନ୍ୟାସୀଙ୍କୁ ଦେଖୁଛନ୍ତି ଯିଏ ସଂସାର ଭିତରେ ଅଛନ୍ତି, କିନ୍ତୁ ସଂସାରର କୌଣସି ଆବିଳତା ତାଙ୍କୁ ସ୍ପର୍ଶ କରୁନାହିଁ। ଯଦୁ ପଚାରୁଛନ୍ତି, ଦୃଷ୍ଟି ଶ୍ରବଣ ଦେହେ ବହି ନ ଦେଖି ନ ଶୁଣୁ କିମ୍ବା। ଯଦୁ ପଚାରୁଛନ୍ତି, ହେ ଅବଧୂତ, ଆପଣ ଦୃଷ୍ଟିଯୁକ୍ତ ଅଛନ୍ତି, ଶ୍ରବଣଯୁକ୍ତ ମଧ୍ୟ ଅଛନ୍ତି, ଅର୍ଥାତ୍ ଆପଣ ଶୁଣିପାରନ୍ତି ଏବଂ ଦେଖି ମଧ୍ୟ ପାରନ୍ତି, ତା ସତ୍ତ୍ୱେ ମଧ୍ୟ ଆପଣ ଦେଖୁନାହାନ୍ତି କିମ୍ବା ଶୁଣୁନାହାନ୍ତି। ବାଳକ ପରି ଆପଣଙ୍କର ଆଚରଣ, ସାଧାରଣ ଆଚରଣ, ଯାହା ସାଧାରଣ ଲୋକମାନଙ୍କ ଠାରୁ ଅଲଗା, ଅସାଧାରଣ ବ୍ୟକ୍ତିତ୍ୱ ଆପଣଙ୍କର। ଦୃଷ୍ଟି ଶ୍ରବଣ ଦେହ ବହି ନ ଦେଖି ନ ଶୁଣୁ କିମ୍ପାଇଁ, ନ କରୁ ନ ଇଚ୍ଛୁ କିଞ୍ଚିତ ମତ୍ତ ପିଶାଚ ଜଡ଼ବତ। ଆପଣ ନାଇଁ ସଂସାର କିଛି କାମ କରୁଛନ୍ତି, ନାଇଁ ସଂସାରରୁ ଆପଣ କିଛି ଇଚ୍ଛା ବି କରୁଛନ୍ତି। ଅର୍ଥାତ୍ ଯେମିତି ସାଧାରଣ ଲୋକ କ'ଣ କରେ ନା, ଯେବେ ଆମେ କିଛି କାମ କରୁ ଆମେ ତା'ର ଫଳ ଆଶା କରୁ, ଫଳ ଆଶା କରୁ ନିଶ୍ଚିତ ଭାବରେ। କିନ୍ତୁ ଯଦୁ ଅବଧୂତଙ୍କୁ କହୁଛନ୍ତି ଯେ ତମେ କିଛି କାମ କରୁନା କିମ୍ବା କୌଣସି ଇଚ୍ଛା ମଧ୍ୟ ତୁମର ନାହିଁ। ହେଲା ଏମିତିଆ ସଂସାରକୁ ତ୍ୟାଗ କରୁଥିବା ଯୋଗୀ ବୋଧେ ଦୁର୍ଲଭ। ଏସର୍ବ ଲୋକ ଭବକୂପେ ନିତ୍ୟ ଦଗଧ ନାନା ତାପେ। ତେବେ ସାଧାରଣ ଲୋକ, ଆମ ଯେତେ ଲୋକ ଆମେ ସଂସାରରେ ଅଛେ, ଯେତେ ପ୍ରାଣୀ ଏ ସଂସାରରେ ଆସନ୍ତି, ସମସ୍ତଙ୍କୁ ମୁଖ୍ୟତଃ ତିନିଟା ତାପରେ ଦଗ୍ଧ ହେବାକୁ ପଡ଼େ, ଦୈହିକ, ଦୈବିକ ଆଉ ଭୌତିକ ତାପ। ତିନି ପ୍ରକାର ତାପ, ତିନି ପ୍ରକାର କଷ୍ଟ କାହାକୁ ନା କାହାକୁ ମିଳେ। ଇସ୍ ଦୁନିଆ ମେ ସବ୍ ଦୁଃଖୀ ଦୁଃଖୀ। ଏ ସଂସାରକୁ ଯିଏ ଆସିଛି ତାକୁ ଦୁଃଖ ଭୋଗ କରିବାକୁ ପଡ଼େ, ତା କୌଣସି ପ୍ରକାର ଦୁଃଖ ହଉ। ପୃଥିବୀରେ ତୁମମାନେ ଯାହାକୁ ପଚାର, ହେଲା କାହାକୁ ପଚାର, ଭାଇ ସୁଖୀ ଅଛୁ? ମୋତେ ଲାଗେ ବୋଧେ କେହି କହିବେନି ଆମେ ସୁଖୀ ଅଛୁ। କ'ଣ ନା କ'ଣ, କ'ଣ ନା କ'ଣ ଦୁଃଖ ଅଛି। ତେଣୁ ଯଦୁ ପଚାରୁଛନ୍ତି, ଏ ସର୍ବ ଲୋକ ଭବକୂପେ ନିତ୍ୟ ଦଗଧ ନାନା ତାପେ, ଏହାଙ୍କ ମଧ୍ୟେ ତୁଜେ ଥାଉ ସାଧୁ ସୁନ୍ଦର ଦେହ। ଆଶ୍ଚର୍ଯ୍ୟ ହେଉଛନ୍ତି ଯଦୁ, ପଚାରୁଛନ୍ତି, ଅବଧୂତ, ଆପଣ ଏ ସାଂସାରିକ ଲୋକମାନଙ୍କ ଭିତରେ ରହୁଛନ୍ତି, କିନ୍ତୁ ସଂସାରର କୌଣସି ତାପ, ସଂସାରର କୌଣସି ଦୁଃଖ, ସଂସାରର କୌଣସି ଶୋକ ଆପଣଙ୍କୁ ବାଧୁ ନାହିଁ କିପରି? ନା ଯେମିତି ଜଳ ମଧ୍ୟରେ ହାତୀ ଥିଲେ, ଜଳ ମଧ୍ୟରେ ହାତୀ ଥିଲେ ତାକୁ ସୂର୍ଯ୍ୟତାପ ବାଧେ ନାହିଁ, ଠିକ୍ ସେମିତି ଆପଣ କେଉଁ ପ୍ରକାର ଜଳରେ ଅଛନ୍ତି, କେଉଁ ପ୍ରକାର ପବିତ୍ର ଜଳର ସଂସ୍ପର୍ଶରେ ଆପଣ ଅଛନ୍ତି ତାହା ମୋତେ କହନ୍ତୁ, ଯାହାଙ୍କ ଯୋଗୁଁ ଆପଣଙ୍କୁ ଏ ସଂସାର ତାପ ବାଧୁ ନାହିଁ। ଏବେ ଅବଧୂତ କହୁଛନ୍ତି, ଯଦୁଙ୍କର ଏଇ ପ୍ରଶ୍ନ ସବୁଠି ପୁରାଣର ପରମ୍ପରା ଅନୁସାରେ ଜଣେ ଶ୍ରୋତା ଆଉ ଜଣେ ବକ୍ତା। ଏବେ ଶ୍ରୋତା ହେଉଛନ୍ତି ଯଦୁ, ବକ୍ତା ହେଉଛନ୍ତି ଅବଧୂତ। ଯଦୁଙ୍କୁ ଅବଧୂତ ନିଜର ସଂସାରରେ ରହି ମଧ୍ୟ ସଂସାର ପ୍ରତି ଆସକ୍ତି ନଥିବାର କାରଣ ସମ୍ପର୍କରେ କହୁଛନ୍ତି। ଆଉ ଏବେ କଥା ହେଉଛି ଅବଧୂତ ଉବାଚକୁ ଆମେମାନେ ଯିବା। ଶୁଣ ହେ ଯଦୁ ନୃପବର, ଅନେକ ଗୁରୁ ଛନ୍ତି ମୋର। ଏଇ ଧାଡ଼ିରୁ ଆମକୁ ଏଇଆ କଥା ମିଳୁଛି ଯେ ସଂସାରରେ ପ୍ରତ୍ୟେକ ପାଇଁ ଗୁରୁର ଆବଶ୍ୟକତା ଅଛି। ହେଲା, ଏମିତି ତ ନର୍ମାଲି ସମସ୍ତେ ଆମେ କହୁଛୁ କି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ସମସ୍ତେ କହୁଛନ୍ତି ଗୁରୁ ହେଉଛନ୍ତି ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର। ଗୁରୁ ଦିବସରେ ବି ବହୁ ପ୍ରକାରର ଭାଷଣ ଆମେ ଶୁଣିବାକୁ ମିଳେ। ବଟ୍ ମୋତେ ଲାଗେ ପ୍ରାକ୍ଟିକାଲ ଲାଇଫରେ ଆମମାନେ କେହି ତାକୁ ପାଳନ କରେ ନା। ଗୁରୁ ହେଉଛନ୍ତି ସିଏ ଯିଏ ଅନ୍ଧାରରୁ ଆଲୋକକୁ ନେଇଯାଆନ୍ତି। ଜୀବର ଯେଉଁଟା ଶେଷ ଇଚ୍ଛା, ଯାହା ମୁକ୍ତି, ମୋକ୍ଷ, କୈବଲ୍ୟ, ନିର୍ବାଣ, ଆପଣ ଯାହା ବି କହନ୍ତୁ, ହେଲା, ତାକୁ ଯିଏ ତା ପାଖରେ ଯିଏ ପହଞ୍ଚେଇ ପାରେ ବା ସେଇ ରାସ୍ତାକୁ ଯିଏ ଦେଖେଇ ପାରନ୍ତି, ସିଏ ହେଉଛନ୍ତି ଗୁରୁ। ଗୁରୁ ଏମିତି ହେଇଥିବା ଦରକାର, ଶ୍ରୋତ୍ରିୟ ହେଇଥିବେ ଆଉ ବ୍ରହ୍ମନିଷ୍ଠ ବି ହେଇଥିବେ। ଗୁରୁଙ୍କର କ୍ୟାରେକ୍ଟରିଷ୍ଟିକ୍ସ ବା ଯେବେ ଆମେ କୌଣସି ଗୁରୁଙ୍କୁ ବାଛିବା, ଆମେ ନିଶ୍ଚିନ୍ତ ଭାବରେ ତାଙ୍କ ପାଖରେ ଏ ଦୁଇଟା ଗୁଣକୁ ଆମେ ଦେଖିବାକୁ ପାଇବା, ତେବେ ଯାଇ ଆମେ ତାଙ୍କୁ ଗୁରୁ କରିପାରିବା। ଯେ ଜଣେ ଶ୍ରୋତ୍ରିୟ ହେଇଥିବେ ଆଉ ବ୍ରହ୍ମନିଷ୍ଠ ହେଇଥିବେ। ଶ୍ରୋତ୍ରିୟ ମାନେ ବୋଥ୍ ତାଙ୍କ ପାଖରେ ପ୍ରାକ୍ଟିକାଲ ନଲେଜ ଥିବ ଆଉ ଥିଓରି ନଲେଜ ବି ଥିବ। କେବଳ ଥିଓରି ନଲେଜ ଥିଲେ ହେବନି କିମ୍ବା କେବଳ ପ୍ରାକ୍ଟିକାଲ ନଥିଲେ ହେବନି। ଦୁଇଟା ଯାକ, ବୋଥ୍ ଥିଓରି ଆଉ ପ୍ରାକ୍ଟିକାଲ ନଲେଜ ଥିବ। ଅର୍ଥ ଭଗବାନଙ୍କ ସାନ୍ନିଧ୍ୟରେ ସେ ରହୁଥିବେ, ଭଗବାନଙ୍କ ସମ୍ପର୍କିତ କଥା କହୁଥିବେ ଏବଂ ଭଗବାନଙ୍କୁ ପାଇବାର ରାସ୍ତା ଦେଖାଇ ପାରୁଥିବେ, ତେବେ ଯାଇକି ସେ ହେଉଛନ୍ତି ଗୁରୁ। ଏବେ ଅବଧୂତ କହୁଛନ୍ତି ଯଦୁଙ୍କୁ ଯେ ଯଦୁ, ଏ ସଂସାର ଭିତରେ ମୁଁ ରହିଛି। ଅବଧୂତ ଯେତେବେଳେ ଯଦୁରାଜାଙ୍କ ଠାରୁ ସଂସାରରେ ରହୁଥିବା ଅବଧୂତ ଏମିତି ଆସକ୍ତିବିହୀନ ଅବଧୂତ କେମିତି ଅଛନ୍ତି, ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଅବଧୂତ ବି ଆଶ୍ଚର୍ଯ୍ୟ ହେଇଗଲେ। ପୃଥିବୀରେ ଯେବେ ବା ଯେଉଁ ସାଧାରଣ ଲୋକ, ଯେବେ ଆମେ ବାବାଜୀଙ୍କୁ ଦେଖୁ, ଯେବେ ଆମେ ସାଧୁସନ୍ଥଙ୍କୁ ଭେଟୁ, ତେବେ ସେଠି ଆମେ କ'ଣ କରୁ ନା ସାଂସାରିକ ସୁଖ ବିଷୟରେ ପଚାରୁ। ହେଲା, କେବେ ପଇସା ମିଳିବ, କେବେ ଚାକିରି ମିଳିବ, କେବେ ପିଲାକୁ ନୌକରି ମିଳିଯିବ, କେବେ ଝିଅର ବାହାଘର ହେବ, ଆମେ ନର୍ମାଲି ଏଇ କଥା ପଚାରୁ। ଏ ପର୍ଯ୍ୟନ୍ତ ଅବଧୂତଙ୍କୁ କେହି କେବେ ହେଲେ ସଂସାରରୁ ମୁକ୍ତି ପାଇଥିବାର ମାର୍ଗ ସମ୍ପର୍କରେ ପଚାରି ନଥିଲେ। ତେଣୁ ପ୍ରଥମ ଥର ପାଇଁ ଯଜୁ ଯେତେବେଳେ ପଚାରୁଛନ୍ତି ଅବଧୂତଙ୍କୁ ଯେ ଅବଧୂତ ମହାରାଜ, ଆପଣ କହନ୍ତୁ, ସଂସାରର ଏଇ ତିନି ତାପରୁ ଆପଣ ରହିତ ହେଇକି କିପରି ବିଲକ୍ଷଣ ଭାବରେ ରହିଛନ୍ତି? ଆଶ୍ଚର୍ଯ୍ୟ ହେଇଗଲେ ଅବଧୂତ। ଅବଧୂତ କହୁଛନ୍ତି, ରାଜାର ମୁଖ ଚାହିଁ ଧୀରେ ବୋଲଇ ବଚନ ଗମ୍ଭୀରେ। ଗମ୍ଭୀର ଶବ୍ଦରେ, ଗୁରୁ ଗମ୍ଭୀର ଶବ୍ଦରେ ଅବଧୂତ କହୁଛନ୍ତି, ହେ ରାଜନ ଶୁଣ, ଶୁଣ ହେ ଯଦୁ ନୃପବର, ଅନେକ ଗୁରୁ ଛନ୍ତି ମୋର। ମୋର ଅନେକ ଗୁରୁ ଅଛନ୍ତି। ତେବେ ସମସ୍ତ ଜାଣିଛ ତମାନେ ଯେ ଅବଧୂତଙ୍କର 24 ଗୁରୁ। ଏ ପ୍ରାୟ ଅଷ୍ଟମ ଅଧ୍ୟାୟରୁ ଆରମ୍ଭ ହେଇଛି ଆଉ ଦଶମ ଅଧ୍ୟାୟରେ ହିଁ ସରିଛି। 24 ଗୁରୁଙ୍କର ପ୍ରଥମେ ଆମେ ନାଁ ନେଇଯିବା, ତାପରେ ଗୋଟେ ଗୋଟେ ଜଣେ ଜଣେ ଗୁରୁଙ୍କର କଥାକୁ ଆମେ ଆଲୋଚନା କରିବା। ପ୍ରଥମେ ଅବଧୂତ ପୃଥିବୀ, ପର୍ବତ ଏବଂ ବୃକ୍ଷ, ପୃଥିବୀରେ ରହିଥିବା ପର୍ବତ ଏବଂ ବୃକ୍ଷ, ପୃଥିବୀ, ଏ ସମସ୍ତଙ୍କୁ ଭାଗବତକାର ଗୋଟେ ଗୁରୁର ଆଖ୍ୟା ଦେଇଛନ୍ତି। ଦେନ୍ ବାୟୁକୁ ଗୁରୁ କଲେ ଅବଧୂତ। 3 ନମ୍ବର ଗୁରୁ ହେଉଛନ୍ତି ଆକାଶ। 4 ନମ୍ବର ଗୁରୁ ହେଉଛି ଜଳ। 5 ନମ୍ବର ଗୁରୁ ହେଉଛି ଅଗ୍ନି। 6 ନମ୍ବର ଗୁରୁ ଚନ୍ଦ୍ର। 7 ନମ୍ବର ସୂର୍ଯ୍ୟ। 8 ନମ୍ବର କପୋତ। 9 ନମ୍ବର ଅଜଗର। 10 ନମ୍ବର ସମୁଦ୍ର। 11 ପତଙ୍ଗ। 12 ଭ୍ରମର ବା ମଧୁମକ୍ଷିକା। 13 ହାତୀ। 14 ମଧୁହରଣକାରୀ। 15 ହେଉଛି ହରିଣ। 16 ହେଉଛି ମାଛ। 17 ହେଉଛି ବେଶ୍ୟା। 18 ହେଉଛି କୁରର ପକ୍ଷୀ। 19 ହେଉଛି ବାଳକ। 20 ଜଣେ କୁମାରୀ କନ୍ୟା। 21 ଶର ନିର୍ମାତା। 22 ସର୍ପ। 23 ଉର୍ଣ୍ଣନାଭ ବା ବୁଢ଼ିଆଣୀ। 24 ହେଉଛନ୍ତି ପେଶସ୍କାରୀ ବା ଯାହା କୁମ୍ଭାରିଆ ପୋକ ଆମେ କହୁ। ଏ 24 ଗୁରୁଙ୍କର କଥା ଅବଧୂତ ଜଣେ ଜଣେ ଗୁରୁଙ୍କର କଥା କହୁଛନ୍ତି ଯେ ପୃଥିବୀ ଠାରୁ କ'ଣ ଶିଖିଲେ, କେଉଁ ଗୁରୁଙ୍କଠୁ ସେ କ'ଣ ଶିଖିଲେ, ଆଉ ଏଇ ଗୁରୁମାନଙ୍କ ଠାରୁ ଶିକ୍ଷା ପାଇକି ହିଁ ତାଙ୍କ ପାଖରେ ସଂସାର ପାଇଁ ନିର୍ଲିପ୍ତତା ଅଛି। ସଂସାରରେ ରହି ମଧ୍ୟ ସେ ସଂସାରର ଦୁଃଖ, ଶୋକ କିମ୍ବା କୌଣସି ପ୍ରକାରର ସୁଖ ତାଙ୍କୁ ସ୍ପର୍ଶ କରୁନାହିଁ। ନାହିଁ ସେ ସୁଖରେ ବିଭୋର ହେଇଯାଉଛନ୍ତି, ନାହିଁ ଦୁଃଖରେ ବିବ୍ରତ ମଧ୍ୟ ହେଉଛନ୍ତି। ତ ପ୍ରଥମେ ଗୁରୁ ହେଉଛନ୍ତି ପୃଥିବୀ। ଅବଧୂତ କହୁଛନ୍ତି, ଶୁଣ ହେ ଯଦୁ ନୃପବର, ଅନେକ ଗୁରୁ ଛନ୍ତି ମୋର, ଶୁଣିତେ ଯେବେ ତୋର ଇଚ୍ଛା, ଯାହାର ତହୁଁ ଯେବା ଦୀକ୍ଷା। ଅବଧୂତ କହୁଛନ୍ତି ଯଦୁ ମୋର ହେଉଛନ୍ତି 24 ଗୁରୁ, କେଉଁ ଗୁରୁଙ୍କଠୁ ମୁଁ କ'ଣ ଶିଖିଲି ସେଇ କଥା ମୁଁ ଏବେ କହୁଛି, ତମେ ଶୁଣ। ପୃଥିବୀ ପବନ ଅନଳ ଆବାର ଆକାଶ ମଣ୍ଡଳ। ଅବଧୂତ ପ୍ରଥମେ ଆମେ ତ ଟିକେ ପୂର୍ବରୁ ବି କହିସାରିଛେ, ପ୍ରଥମେ ହେଉଛନ୍ତି ପୃଥିବୀ, ଗଛ ଏବଂ ପର୍ବତ। ପୃଥିବୀ, ଗଛ, ପର୍ବତ ଏ ତିନି ଜଣଙ୍କ ଠାରୁ ଅବଧୂତ କ'ଣ ଶିଖିଲେ ଆଜି ଆମେମାନେ କଥା ହେବା। ପୃଥିବୀ ଠାରୁ ଶିଖିଲେ ଦୁଃଖ ସୁଖ ସହନ କରିବାର ଶକ୍ତି। ସାଧାରଣ ମଣିଷ ଦୁଃଖରେ ବିବ୍ରତ ହେଇଯାଏ, ଯେବେ ସୁଖ ବି ଆସେ ବିଭୋର ହେଇଯାଏ। ଯେବେ ସୁଖ ଆସେ ସୁଖର କାରଣ ନିଜକୁ ମାନେ ସିଏ, ଯେବେ ଦୁଃଖ ଆସେ ତାର କାରଣ ଭଗବାନ ଦେଇଦିଏ, କର୍ମକୁ ଦେଇଦିଏ, ବିଭିନ୍ନ ପ୍ରକାର ଅନ୍ୟ କାହାକୁ ଦିଏ, ସେ ଦୁଃଖର କାରଣ ସେ ନିଜେ ବୋଲି ସେ ଭାବେ ନାହିଁ। ପୃଥିବୀଠୁ ଅବଧୂତ ଶିଖୁଛନ୍ତି ଯେ ଦୁଃଖ ସୁଖ ସହନ କରିବା, ଉଭୟକୁ ସମାନ ଭାବରେ ଗ୍ରହଣ କରିବ। ସଂସାର ଭିତରେ ରହିଲେ ଦୁଃଖ ଆସିବ, ଚକ୍ରବତ୍ ପରିବର୍ତ୍ତନ୍ତେ ଦୁଃଖାନିଚ ସୁଖାନିଚ। ତେଣୁ ଦୁଃଖ ଆସେ ଏବଂ ସୁଖ ମଧ୍ୟ ଆସେ, ତ ତାକୁ ସମଭାବରେ ସହି ସାଂସାରିକ କର୍ମ କରିବା, ତାକୁ ସମଭାବରେ ମାନି ନେବା, ଏହା ହେଉଛି ଜଣେ ସ୍ଥିତପ୍ରଜ୍ଞ ଲୋକର ଲକ୍ଷଣ, ଜଣେ ସାଧୁଙ୍କର ଲକ୍ଷଣ। ଅବଧୂତ କହୁଛନ୍ତି ଯଦୁ ମୁଁ ପୃଥିବୀଠୁ ଶିଖିଲି ଦୁଃଖ ଏବଂ ସୁଖକୁ ସମାନ ଭାବରେ ଗ୍ରହଣ କରିବାର ମାନସିକତା, ଦୁଃଖ ଏବଂ ସୁଖକୁ ସହନ କରିବା ଏବଂ ତାକୁ ମାନି ନେବା। ତ ପୃଥିବୀଠାରୁ ଅବଧୂତ ଶିଖୁଛନ୍ତି ଯେ ଦୁଃଖ ସୁଖକୁ ସହନ କରିବେ। ଦେନ୍ ପର୍ବତ ବୃକ୍ଷ ଠାରୁ ପରୋପକାର ପାଇଁ ଜୀବନ ଧାରଣ କରିବାକୁ ଶିଖୁଛନ୍ତି। ହେଲା, ଗଛମାନେ ବୋଧେ ଏମିତି କେଉଁ ଗଛ ନାହିଁ ଯେ ଆମର ଉପକାର ନ କରେ। ଏ କଥା ବହୁ ପୁରୁଣା ଅଧ୍ୟାୟରେ ବି ତୁମେମାନେ ପଢ଼ିଛ, ଛୋଟବେଳେ କ୍ଲାସ୍ରେ ବି ପଢ଼ିଛ। ହେଲା, ବୃକ୍ଷମାନଙ୍କୁ ସବୁଜ ସ୍ୱର୍ଣ୍ଣ ବୋଲି କୁହାଯାଏ, ଏ କଥା ମଧ୍ୟ ଆମେ ପଢ଼ିଛେ। ତେଣୁ ଗଛ ହେଉଛି ପ୍ରକୃତରେ ମୂଲ୍ୟବାନ, ଯେ ପରର ହିତ ପାଇଁ ତାର ସମସ୍ତ ଜୀବନକୁ ଉତ୍ସର୍ଗ କରିଦିଏ, ଯାହା ସାଧାରଣ ଲୋକ ପାଖରେ ଦେଖାଯାଏ ନାହିଁ। ଆମେ ସାଧାରଣ ଲୋକ, ସାଧାରଣ ମଣିଷ, ଆମେ ଯେତେବେଳେ କିଛି କରୁ କାହା ପାଇଁ, ତାଠୁ ପ୍ରତି ଉପକାର ନିଶ୍ଚୟ ଆଶା କରୁ। କିଏ କାହା ପାଇଁ ଯଦି କ'ଣ କରିଦେଲା, ଭଲ କାମଟେ କରିଦେଲା, ତ ତାର ପ୍ରତି ଉପକାର ସେ ନିଶ୍ଚିତ ଭାବରେ ଚାହେଁ। କିନ୍ତୁ ଗଛ ଆମର ଏତେ ଉପକାର କରେ, କିନ୍ତୁ ସେ କୌଣସି ପ୍ରକାରରେ ପ୍ରତି ଉପକାର ଚାହେଁ ନାହିଁ। ଦେନ୍ ପର୍ବତ, ପର୍ବତ ସ୍ଥିର ରହିବା, ବଜ୍ର ପଡ଼ିଯାଉ ପର୍ବତର ଖଣ୍ଡେ ଭାଙ୍ଗିଯାଉ, ପର୍ବତ ହଟେନି, ସ୍ଥିର ରହେ। ଦୁଃଖ ଆଉ ସୁଖକୁ ସହିବାର ଶକ୍ତି ଯେମିତି ପୃଥିବୀଠୁ ସତିକା ପର୍ବତ ଏଇ ଗୁଣ ବି ଶିଖି ଦେଇଛି। ବଜ୍ର ପ୍ରହାର ହେଲେ ମଧ୍ୟ ପର୍ବତ ସେହି ସ୍ଥାନରେ ଅଟଳ ରହେ, ଭାଙ୍ଗିଯାଏ, ଚୂର୍ଣ୍ଣୀଭୂତ ହେଇଯାଏ, କିନ୍ତୁ ସ୍ଥାନ ପରିବର୍ତ୍ତନ କରେ ନାହିଁ। କାଟିବୁ ତାକୁ। ଆଜି ଅବଧୂତଙ୍କର ପ୍ରଥମ ଗୁରୁଙ୍କ ସମ୍ପର୍କରେ ଆମେ କଥା ହେଲେ। ପୃଥିବୀଠୁ ଦୁଃଖ ସୁଖ ସହନ କରିବା, ପର୍ବତ ବୃକ୍ଷ ଠାରୁ ପରୋପକାର ପାଇଁ ଜୀବନ ଧାରଣ କରିବା। ନେକ୍ସଟ ଭିଡ଼ିଓ ଯେବେ ଆମେମାନେ ଅପଲୋଡ଼ କରିବୁ, ନିଶ୍ଚିତ ଭାବରେ ଅବଧୂତଙ୍କର ଆଉ ଗୁରୁମାନଙ୍କୁ ସିରିଏଲି ଆମେମାନେ କଥା ହେବା। ଏଇଠି ଆଜିର କଥାକୁ ବିରାମ ଦିଆହେବ। ସମସ୍ତଙ୍କ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ରିକ୍ୱେଷ୍ଟ।